निशा सिगरेट गोटा को गोटा अच्छा अच्छा आज्ञा निशा सिगरेट गोटा को गोटा एबे माचिसी लगाई सोसी पिउची ए हरि गति गरि हरि न जाउची ए तो ना कौन किसी चिन्ह वर्ण नहीं तू मारी पड़ी आसु सभा मध्य आज्ञा तार मो ना का घर कोटा ना कौन ताला आज्ञा कहूची घर मोटे कटक नामटी बटुलाय पार्टी रे मिसी करी मु तो एबे ढोली की तबला बजा बाजी ए करी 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 हरि जन गाउची ए करी तो घर कटक आज्ञा नामटी बस्तु हां आज्ञा क्षेत्र बाटे मिसी गए ढोली की तबला बजा आज्ञा आज्ञा गाँ रे बजा ना बाहर देश विदेश जाऊ आज्ञा बाहर देश रे बजा दियो बाहर देश विदेश हां आज्ञा ओ देश विदेश जाई तारा आज्ञा देश विदेश रे सुन तारा आज्ञा कहूची जाईतिली बांग्लादेश आई अछि केते देश जाईतिली बांग्लादेश आई अछि केते देश आज्ञा दिन को दुईटा चेंज करी मुई एबे बसे ना तोर बोली होउची ए करी कटी पड़ी हरि जन जाउची ए करी बांग्लादेश जाइछन आज्ञा आज्ञा बांग्लादेश जाइछन कि आउ को देश विदेश जाइछन आज्ञा होरी दस जाई ना जाइछो आज्ञा से कहलो ताला आज्ञा कहूची जाईतिली मुगली कथा आनीतिली दुई छक्का जाईतिली मुगली कथा आनीतिली दुई छक्का से टेबुल पाखरे रखी जाइथिली आज्ञा से टेबुल पाखरे रखी जाइथिली ए से तिरु गटी चोर लेछि ए कोरी गटी कोरी हरि जन जाउछि ए कोरी आज्ञा ଭଲ ଛତା ହଳେ ଆଣିଥିଲୁ କି हां आज्ञा ओटे नाली रंगीन छता रे आ ओटे कोला छता आनते ରଙ୍ଗୀନ ଛତାରେ ନେଇ ଯାଇଛି हां आज्ञा नाली रंगीन छता ले जाई जाऊ आज्ञा मेलान तो सेथरे मोर किछि दुकान है आज्ञा मोर फैशन अछि आनते ଫେସନ ହାଉସ ଅଛି କଣ हां आज्ञा ତ କହ ताला आज्ञा कहूची हाथ मोर फरे न भटा गरे ले रखे तो घटा हाथ मोर फरे न भटा गरे झुले रखे तो घटा आज्ञा मुंडे पिबाड़ा आखिरे चश्मा आज्ञा मुंडे पिबाड़ा आखिरे चश्मा रे मूल बेसन को सारी देइछि ए कोरी गति परी हरि जन जाउछि ए कोरी ବଡ଼ ରଙ୍ଗିଆ ଗାଈ ଭଲ ଫେସନ କରିଛୁ आज्ञा आज्ञा बाहर ଗୋଟେ କଥା ପଚାରିବି କହିପାରିବୁ आज्ञा पता नाती ବାହା ହେଇଛୁ आज्ञा एई कथा
ବାହା ହୋଇଛି ନା ଭାଇ ଆଜ୍ଞା ତାହେଲେ କୋଣ ହେଇଛି ତାହେଲେ ଶୁଣିବ ତାହେଲେ ଆଜ୍ଞା କହୁଛି ପୁରୁଣା ଭୁବନେଶ୍ୱର ଅଟେ ମୋ ଶ୍ୱଶୁର ପୁରୁଣା ଭୁବନେଶ୍ୱର ଅଟେ ମୋ ଶ୍ୱଶୁର ଘର बिना যৌতুকে পছন্দ করিবি আজ্ঞা বিনা যৌতুকে পছন্দ করিবি এক সুন্দরী ঝিଅକୁ ବାହା ହୋଇଛି ଏ କରି ଗତି ପରି ହରିଜନ ଯାଉଛି ଏ କରି ସୁନ୍ଦରୀ ଝିଅକୁ ବାହା ହେଇଛି ଆଜ୍ଞା ଆଚ୍ଛା କଣ ପିଲାପିଲି ଅଛନ୍ତି ନା ଆଜ୍ଞା ତାର ପିଲାପିଲି କଥା ବି ତାହେଲେ ଶୁଣେ ତାହେଲେ ଆଜ୍ଞା କହୁଛି ଛୁଆ ହେଲେ ଦୁଇଟି ତ ହୁଅ କାଟିଦେଲି ସେହିଟି ତ ଛୁଆ ହେଲେ ଦୁଇଟି ତ ହୁଅ କାଟିଦେଲି ସେହିଟି ତ बोले उदनाथ छोट संसार आज्ञा बोले उदनाथ छोट संसार मोरा एवं सर्व सुख सबू भोग करुची ए करी गति परी हरिजन जाऊची ए करी सब जानले सुनले तो मते काई डॉक्टर ଟିକେ କହିଲେ କଣ ବି ଡକେଇଲି କି ଆମ 12 ନମ୍ବର ଠାକୁର ବିରାଜମାନ କରିବେ ଆଜ୍ଞା ତ ରାସ୍ତାଟା ସଫା ହେଇଗଲା ଆମ ଠାକୁର ବିରାଜମାନ କରିବେ ଆଜ୍ଞା ମୁଁ ବାହାର ବିଦେଶ ଗଲା ଦିନୁ ଏ କାମ ଛାଡ଼ି ଦେଇଛି ତାହେଲେ ଏ କାମ ହବ କେମିତି ଆଜ୍ଞା ମୋ ଘର ମୁଁ କହିକି ଯାଇଥିଲି ଘରଟି କାଇଁ ତାହେଲେ ଘର କି ଡକ୍ଟର ତାହେଲେ ଆଜ୍ଞା ଡକ୍ଟର ବୁଝୁଛି ଆସ ଆସରେ ଏ ମୋର ସରଗ ତରା କି ନାଗରୀରା ଆସ ଆସରେ ଆସ ଆସରେ ଏ ମୋର ସରଗ ତରା କି ନାଗରୀରା ଆସ ଆସରେ ডাকি ছটি গ্রাম মুখিয়া লো গ্রাম মুখিয়া বতুল পাহেব ডাকি ছটি গ্রাম মুখিয়া লো গ্রাম মুখিয়া বতুল পাহেব गौरी हे बपरा एठी गंडा जा करा आसो आसो रे हे मोरा सरग तारा की नागरी हीरा आसो ये तो आम वृत्ति रे धन की पावना परिचा ये तो आम वृत्ति रे धन की पावना परिचा उजना तो कोई शीघ्र सतुही उजना तो कोई शीघ्र सतुही पर नाही मते महत सरा
ଆସ ଆସରେ ଏ ମୋର ସରଗତର କି ନାଗରୀ ହୀରା ଆସ ଆସରେ ହ୍ୟାଲୋ ହେ ବୋଲିବ ହ୍ୟାଲୋ ଶୁଣନ୍ତୁ ମୋର ଜାତକୁ ଶୁଣି ଯାଉଅଛି ମହାରୁଣୀ ମହାର ଯାଉଅଛି ମହାରୁଣୀ ମହାର ଜାତକୁ ଶୁଣି ଯାଉଅଛି ମହାରୁଣୀ ମହାର କେଡ଼େ ଆନନ୍ଦରେ ସହିକ ପଛରେ ସହିକ ସାଥିର ବସି ଭାଳୁଥିଲି ପୁଣି ମହାର ଡାକକୁ ଶୁଣି ଯାଉଅଛି ମହାରୁଣୀ ମହାର ଡାକକୁ କଲିକତା ଗଲ ବରଷେ ରହିଲ 6 ମାସେ ରହିଲ କଲିକତା ଗଲ ବରଷେ ରହିଲ 6 ମାସେ ରହିଲ କିପରି ଚଳେ ଘରଣୀ ମହାର ଡାକକୁ ଶୁଣି ଯାଉଅଛି ମହାରୁଣୀ ମହାର ରଘୁନାଥ ଭଉଣୀ କାନ୍ତ ପାଶେ ପୁଣି କାନ୍ତ ପାଶେ ପୁଣି ରଘୁନାଥ ଭଉଣୀ କାନ୍ତ ପାଶେ ପୁଣି କାନ୍ତ ପାଶେ ପୁଣି ଓ ବେଶିଲା
ହଁ ଆଜ୍ଞା ଆସିଗଲେ। ଆସିଗଲା ହଁ ଆଜ୍ଞା ତାହେଲେ ରାସ୍ତାଟା ଏବେ ସଫା କରିଛ? ଆଜ୍ଞା ମୁଁ ବୁଝାବୁଝି ରାସ୍ତା ସଫା ଆସିଗଲୁ କି ଏଇଠି ଓଳିକି ହଁ ହେଲା ମତେ କଣ ପାଇଁ ଡକେଇଲ କି? ହ୍ୟାଲୋ କାହିଁକି ଡକେଇଲି କି ମାନେ କହୁଛନ୍ତି ରାସ୍ତା ସଫା କଲେ ଠାକୁର ବିରାଜମାନ କରିବେ। ହଁ ରାସ୍ତା ସଫେଇ କଲେ ଠାକୁର ବିଜେ କରିବେ। ହଁ ତେଣୁ ଗଲା ଦିନଠୁ ଏ କାମ ପୁରା ଛାଡ଼ି ଦେଇଛି। କାମ ହଉଥିଲା କେମିତି? ଗଲା ଦିନଠୁ ସହିକି ଆଣିକି ପାଖରେ ରଖିଥିଲି। କଣ କହିଲୁ ମୁଁ ଗଲା ଦିନ ଶହେ ଗାଡ଼ି ରହିଥିଲୁ। ହଁ। ହ୍ୟାଲୋ ରାସ୍ତାକୁ ସଫାଇ କର ଆଗो ନାରୀ ହୀରା 7 ମାସ ହେଲା କାମ ଛାଡ଼ିଲିଣି ପର। ହ୍ୟାଲୋ ରାସ୍ତାକୁ ସଫାଇ କର ଆଗୋ ନାରୀ ହୀରା। ମୁଁ ଗଲି ବିଦେଶ କରି କାମ କରି ରାଖି କରି କାମ କରି ରାଖି ମୁଁ ଗଲି ବିଦେଶ କରି କାମ ଚଳିଲା କି ପରି କାମ ଚଳିଲା କି ପରି ଦିନ ସହି ଆସି ରହିଥିଲେ ପର। ରାସ୍ତାକୁ ସଫାଇ କର ଆଗୋ ନାରୀ ହୀରା। ଆଉ ମାସକୁ ଦରମା କେତେ ଛିଣ୍ଡାଇଛୁ କହ ମତେ ଟୁଟାଇଛୁ କହ। ଆଉ ମାସକୁ ଦରମା କେତେ ଛିଣ୍ଡାଇଛୁ କହ ମତେ ଟୁଟାଇଛୁ କହ। ସାତ ଦୁଇ ଆଣ ହୋଇଅଛି ସାରା। କେତେ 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 କହିଲୁ? ଖଣ୍ଡିଆ ହଁ ମୁଁ ତ ବିଦେଶ ଲାଗି 5 ଟଙ୍କା ପଠେଇଲି। ଇଆ 1.5 ଟଙ୍କା ଆଇଲା କୋଉଠି ଟିକେ ପଚାରିଲେ? ଝିଅ ହଁ। 2.5 ଟଙ୍କା ଆଣିଲୁ କୋଉଠୁ? ଆଉ 2.5 ଟଙ୍କା କୋଉଠୁ ଆଣିଲି କି ସାନ୍ତେ? ଏ ତ ଗଲେ ମଦ ପିଇକି 5 ଟଙ୍କା ପଠେଇଲେ। ଏଇ 5 ଟଙ୍କା ତ ଘର ଚଳିବନି ନା ଟୋକେ ଭଗେଇ ପୁଣି ଗାଁ ସାନ୍ତା ମାନଙ୍କୁ ବିକ୍ରି କରି ଆଉ 2.5 ଟଙ୍କା ସଞ୍ଚୟ କରିଛି। ଦେଖିଲୁ ବଟୁ କେତେ ଚାଲିଲା ଖାଲି କିଛି ଜାଣିନି ଏବେ ତ ଭଲ ଲାଗିଲାଣି। ହଁ ଆରେ ଗୋଟେ କଥା କହିବି ଏଥର ଶୁଣିବୁ? ଆରେ ଏଣିକି କାମ ବର ଆମ୍ଭେ କରିବେ କର ଆମ୍ଭେ କରିବେ। ଆରେ ଏଣିକି କାମ ବର ଆମ୍ଭେ କରିବେ ଧର ଆମ୍ଭେ କରିବେ। ତୋର କାମ ଦେଖିଛି ସତର। ରାସ୍ତାକୁ ସଫାଇ କର ଆଗୋ ନାରୀ ହୀରା। ଆଜ୍ଞା ତମେ ଏଇ 2 ଜଣ ଆଗ ଏଠି କଳ ଲାଗିବ ନା ବିରାଜମାନ କରିବ? ନାଇଁ ଆଜ୍ଞା ମୁଁ ବୁଝେଇକି ରାସ୍ତା ସଫା କରିଦେଉଛି। ବୁଝ ଆଜ୍ଞା ଆରେ ଯାହା କଥା ହେଲାଣି ତ ତାହେଲେ ମିଳିମିଶି ରାସ୍ତା ସଫା କରିଦେବା। ହଏ ସାନ୍ତେ ହଁ ଯଦି କୁହ ମଦ ଛାଡ଼ିବେ ବୋଲେ ଯାଇକି ରାସ୍ତା ସଫେଇ କରିବି। ଗଟୁ ଆଜ୍ଞା ଇଏ ମହାରୁଣି କହୁଛି ମଦ ଯଦି ଛାଡ଼ିବୁ ତାହେଲେ ରାସ୍ତା ସଫେଇ କରିବ ସେ ସଫେଇ କରିବ। ହ୍ୟାଲୋ ତାହେଲେ କହୁଛୁ ମଦ ଛାଡ଼ିଲେ ରାସ୍ତା ସଫା ଛାଡ଼ିବାକୁ ପଡ଼ିଲେ ଯାଇକି ରାସ୍ତା ସଫେଇ ଟିକେ କରିବି। ଟିକେ ହେଲେ ବି ଚଳିବ ନାଇଁ ତାହେଲେ କହୁଛୁ ଟୋଟାଲ ଛାଡ଼ିଦେବି। ହଁ ହ୍ୟାଲୋ ଛି ଛି ସୁଚି ସେହି କଳା ପାଣି ପେଟରେ ପଇଲେ ଚଉଦ ଭୁବନ। ଛି ଛି ମଦ ପିଇବି ନାହିଁ ଲୋ କଳା ପାଣି କରିବି ସୁଚି ସେହି କଳା ପାଣି ପେଟରେ ପଇଲେ ଚଉଦ ଭୁବନ। ହ୍ୟାଲୋ ତୋର ଖୁସି ତ? ଖୁସି ଆଉ ତାହେଲେ ମିଳିମିଶି ରାସ୍ତା ସଫା କରିଦେବା। ହଉ ଚାଲ। ରାସ୍ତା କେହି କରନ୍ତି ପୁଣି ମହାରମ। ରାସ୍ତାକୁ ସଫାଇ କରନ୍ତି ପୁଣି ମହାରମ ହାରୁଣି। ରାସ୍ତା
ରାସ୍ତାକୁ ସଫାଇ କରନ୍ତି ପୁଣି ମହାରମ Safari